ବନ୍ଧୁଗଣ, ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଚାଇନା କେତେ ଆଗରେ ଅଛି ଆମ ଇଣ୍ଡିଆ ଅପେକ୍ଷା। ଛୋଟ ପିଲା ସୁଦ୍ଧା ଆମର ହେଉଛି କାମ କରୁଛନ୍ତି, ସ୍ତ୍ରୀ ଲୋକମାନେ କାମ କରୁଛନ୍ତି। ଆମ ଓଡ଼ିଶାରେ କ'ଣ ନା ପୁରୁଷ ଜଣେ କାମ କରିବ, ଆମର ସାରା ପରିବାର ହେଉଛି ତାକେ ଅନେଇଥିବେ। ସିଏ କାମ କରିକି ଆଣିକି ଦେନେ କିଏ ସ୍କୁଲ ଟ୍ୟୁସନ୍ ପଇସା ଦିଆଯିବ, ଆମର ମୋବାଇଲ ରିଚାର୍ଜ ହେବ, ପନିପରିବା କିଣା ହେବ, ସବୁ ଏମିତିକା ସବୁ ଖର୍ଚ୍ଚ ହେବ। ଏମିତିକା କାମ କରନ୍ତୁ। ଏଇ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ଆଉ ଛୁଆ ପିଲା ସମସ୍ତଙ୍କୁ କାମ ଶିଖାନ୍ତୁ। ଏଇଠି କ'ଣ କୁମ୍ଭାର କାମର ପଇସା ନାହିଁ କୁହନ୍ତୁ? ଏଇଠି କୁମ୍ଭାର କାମର ଅଛି ନା ପଇସା? ଆମେ ଫେରେ ପେଟ ପୋଷୁଛେ ନା? କୁମ୍ଭାର କାମ କ'ଣ ବନ୍ଦ ହେଇଯିବ? ରହୁଛି ଆଜ୍ଞା, ମତାମତ ଦେବେ କମେଣ୍ଟର। ଜୟ ଜଗନ୍ନାଥ।